ଫାର୍ଷ୍ଟ ଟାଇମ୍ ମୁଁ ୟୁଟ୍ୟୁବରେ ଏବେ ଫାର୍ଷ୍ଟ ଟାଇମ୍ ନା ମୁଁ ଆଗରୁ ବି ଭିଡ଼ିଓ ଛାଡ଼ିଛି, ବଟ୍ କେଉଁଥି ପାଇଁ ଛାଡ଼ିଥିଲି ସେଇଟା ପରେ କେତେବେଳେ କହିବି। ଆଉ ମୋ ନାଁ ହେଲା ସମୀର, ସମୀର ସମୀର ମିଶ୍ର। ତ ମୋର ମାନେ କିଛିଟା ଦିନ ମୋ ସିଚୁଏସନ୍ ଅବସ୍ଥା ବାହାର ବାଜିଛି, ଘରେ ଯେଉଁ ପ୍ରକାର ଗୋଟେ ଟିକେ ଚାଲିଛି ଗୋଟେ ଝାମେଲା, ତ ସେଥିପାଇଁ ବୋରିଂ ବୋରିଂ ଲାଗୁଥିଲା। ତ ଭାବିଲି କିଛିଟା ମୁଁ ଶୁଣିଛି ମାନେ ଟାଇମ୍ ପାସ୍ ପାଇଁ ଗୋଟେ ୟୁଟ୍ୟୁବରେ ଗୋଟେ ବ୍ଲଗ୍ ଫ୍ଲଗ୍ ଛାଡ଼ିବା ବୋଲି ଭାବିଲି। ତ ଏଇଟା ମୋର ଫାର୍ଷ୍ଟ ବ୍ଲଗ୍ ହେବ, ମୋର ଗୋଟେ ସାଙ୍ଗକୁ ଡାକିବାର ଅଛି, ବାସ୍ ସେ ତା ମାନେ ତା'ର ଗୋଟେ ମାନେ ଗୁଣ ଭଲ ମାନେ କହିଲେ ନ ସରେ, ବାସ୍ ଡାକିବାର ଅଛି। ସେ କେତେ ସମୟ ଭିତରେ ଆସୁଛି ଖାଲି କହୁଛି, ସେ ଫାର୍ଷ୍ଟ କହିବ ବହୁତ ଜଲ୍ଦି ଆସିବ, ବଟ୍ କେତେ ସମୟ ଭିତରେ ଆସୁଛି ସେଇଟା ଦେଖିବା। ଆସିଲା ଆହୁରି ମଜା ଅଛି ତା ସହିତ। କୁଆଡ଼େ ଗଲା ଦିବ୍ୟ ଦିବ୍ୟ ଜ୍ୟୋତି? ଆରେ କ'ଣ କରୁଛୁ? ଆଉ ସରିବ କେତେବେଳେ? ଆଉ 4ଟା ବେଳେ ତୁ କ୍ଲାସରେ କମ୍ପ୍ୟୁଟର କ୍ଲାସରେ ଅଛୁ, ଆଉ ସରିବ 4ଟା ବେଳେ ତୁ ଆସିବୁ? ହଁ ମୁଁ ପୁରା ଫାଙ୍କା ଅଛି, ସେଥିପାଇଁ ତତେ ଫୋନ୍ କଲି। ମାନେ 4ଟାରେ ସରିବ ତ? ଆଉ 15-20 ମିନିଟ୍ ନାହିଁ? ହଉ ତାହେଲେ ତୁ 4:30 ବେଳକୁ ଆସୁନୁ ଟିକେ ଘରକୁ, ଆଉ ଟିକେ ବୋରିଂ ଲାଗୁଛି ବୋଲି ମୁଁ ଆଇଲି ଟିକେ ଆସ ଟିକେ ବସି ଟିକେ ଗପ ମାରିବା। ସେଇ 4:15-20 ତ? ହଁ ତାହେଲେ ଠିକ୍ ଅଛି, ହଉ ରଖୁଛି। ହଁ ହଁ ତ ସେ ଆସିଲେ ଯିବା ଯିବା କୁଆଡ଼େ ସେଇଟା ଦେଖିବା। ତ ସେ ଆସୁ ଫାଷ୍ଟ ଦେଖିବା, ତାପରେ ମୁଁ କହିବି କ'ଣ କ'ଣ ହେଲା ଆଉ। ତ ଆସିକି ଟାଇମ୍ ହେଲାଣି 4:30। 4:30 ତାକୁ 3:36 କଲ୍ କରିଥିଲି ଗୋଟେ ସେକେଣ୍ଡ, ତ ଆଉ ଜଣ କଲ୍ ଆସିଯାଇଥିଲା ସେଥିପାଇଁ ତାକୁ କଲ୍ ଲଗେଇନି। ସେ ତାକୁ ମୁଁ 3:36 କଲ୍ ଲଗେଇଥିଲି, ଟାଇମ୍ ହେଲାଣି 4:32। ଦେଖିବା କେତେଟାରେ ସେ ଆସୁଛି ଟାଇମ୍ ଦେଖ। କୋଉଠିକିରେ? କଣ କୋଉ ମଣ୍ଡପ? କେତେ ଆଉ କେତେ ସମୟ ଲାଗିବ? ମୁଁ ନେଇକି ଯାଉଛି ଗୋଟେ ଜିନିଷ ତୋ ପାଇଁ ଖାଇବା ମିଶିକି। ମୋ ପାଇଁ ଖାଇବା ନେଇକି ଆସୁଛୁ? ନେଇକି କଣ କଣ ଛୋଟ କଣ କଣ ଆଣିଛୁ? ହଉ ହଉ ନେଇକି ଆସ ଆସ। ଜାଣିନି କଣ ସେ କ୍ୟାଣ୍ଡି ଫ୍ୟାଣ୍ଡି କଣ ନେଇକି ଆସୁଛି ଚକୋଲେଟ୍ ହରିଆ, ଦେଖିବା ସେ କଣ ନେଇକି ଆସୁଛି, ଦେଖିବା ଆଉ ୱେଟ୍ କରିବା ଆଉ ସେ ଆସିବା ପର୍ଯ୍ୟନ୍ତ। ଆଉ ମୋ ସାଙ୍ଗକୁ କଲ୍ କରିଥିଲି 3:30 କଲ୍ କରିଥିଲି, ଏପର୍ଯ୍ୟନ୍ତ ହେଲାଣି 4:30-3:30 ସେ ଫୋନ୍ କରି ମାନେ ତାକୁ ଫୋନ୍ କରିଥିଲି, ସେ କହିଲା କି ଆସିଯିବ 4:10 ଭିତରେ ଆସିଯିବ, ଏପର୍ଯ୍ୟନ୍ତ ବାବୁଙ୍କ ଦର୍ଶନ ନାହିଁ। ହଉ କ'ଣ ମୋ ପାଇଁ ଚକୋଲେଟ୍ ଫକୋଲେଟ୍ କ'ଣ ନେଇକି ଆସୁଥିଲା କହୁଥିଲା, ଛୋଟ ଛୁଆ ଜିନିଷ ଭଳିଆ କ'ଣ ଗୋଟେ ନେଇକି ଆସୁଛି, ଦେଖିବା ସେଠି ଛୁଆ ଗୁଡ଼ା ଖେଳୁଛନ୍ତି ଏପର୍ଯ୍ୟନ୍ତ ତାର ଦର୍ଶନ ନାହିଁ। ଛୋଟ ଛୁଆ ଗୁଡ଼ା ଖେଳୁଛନ୍ତି ସେକାଶେଇ କ'ଣ ଖେଳୁଛନ୍ତି ସେଠି ଦେଖାଯାଉନି ଦୂରରୁ, ତାର ଏପର୍ଯ୍ୟନ୍ତ ଦର୍ଶନ ନାହିଁ ଯେ ଲୋକ ଆସିବାର। ଆସୁ ସେ ଲୋକ ନୁହଁ, ଲୋକ ଭଳିଆ ଦେଖିବା, ବଟ୍ ପିଲାଟା ମୋରି ଏଜ୍ର ମୋରି ସାଙ୍ଗଟା ଛୋଟବେଳର, ସ୍କୁଲରେ ଏକା ସାଙ୍ଗରେ ପଢ଼ୁଥିଲୁ ଆଉ। ୱେଟ୍ କରିବା ଆଉ କେତେ ସମୟ, ଦେଖିବା ଆସୁଛି। ତ ଭାଇ ଆମର ଚାଲି ଚାଲି ଆସୁଛନ୍ତି ଟିଉସନ୍ରୁ ପଦଚାରି, ଆସ ଆସ ଆସ।
ତାକୁ ଦେଖି ଆମ କୁକୁର ଗୋଡ଼େଇଲାଣି ଏପଟର। ଇଏ ହେଉଛି ଆମ ଏପଟର କାଳୁ, ସହଜରେ କାହାକୁ ଭିତରେ ଏଣ୍ଟ୍ରି କରାଇ ଦିଏନି, ଆକୁ ଚିହ୍ନିଛି ବାରମ୍ବାର ଆସିଛି ବୋଲି, ବାସ୍ ମାସ୍କଟା ପିନ୍ଧିଛି ବୋଲି ଜାଣିପାରୁନି। ତ ବାବୁ ଆମର ଆସୁଛନ୍ତି, ଦେଖଉନି। ଆରେ ଗୋଟେ ଭିଡିଓ କରୁଥିଲି ବାସ୍ ଏମିତି ଆଉ। ଅପଲୋଡ ତ କରିବି ୟୁଟ୍ୟୁବରେ, କହିଲି ବାବୁ ଆମର କ'ଣ ନେଇକି ଆସୁଛନ୍ତି ଟିକେ ଦେଖିବା। ହଉ ଟିକେ ରହିଥାଅ, ସେ ଆକୁ ଫ୍ରେସ୍ ହେଇଯାଉ। ବାବୁଙ୍କୁ ନୂଆ ନୂଆ ଫାର୍ଷ୍ଟ ଟାଇମ୍ ସେ ଭିଡ଼ିଓ କରୁଛି ବୋଲି ଜାଣିକି ସେ ମାନେ ତାକୁ ଲାଜ ଲାଗୁଛି। ସେ ମୋ ପାଇଁ ନେଇକି ଆସିଛି ଛୋଟବେଳେ ଯେଉଁ ଖାଆନ୍ତି ଗୋଟେ ବଢ଼ିଆ ଜିନିଷଟା, ମାଇଁ ଆଉ କିଏ। ତ ସାର ଆମର ଏଇ ଆମର ଏଇ ଜିନିଷ ଧରିକି ଆସୁଛନ୍ତି। ମୁଁ ଭାବିଲି କ'ଣ ଚକୋଲେଟ୍ ଫକୋଲେଟ୍ ଆଣୁଥିବୁ, ଭିତରେ ଅଛନ୍ତି ତ ଆସୁଛନ୍ତି। ଭାବିଛୁ ଏଇଠୁ ନୂଆ ଘରକୁ ଯିବୁ, ଟିକେ ଅଛି କାମ। ତ ତ ଲାଜ କରି ଆମର ଭିତରକୁ ପଳେଇଛନ୍ତି। ହଁ ନା ହେ ତୋ ନାଁଟା କହିନଥିଲି, ଏବେ ସମସ୍ତେ ଜାଣିବା ଦରକାର। ସେ ପିଲାଟା ନାଁ ଥିଲା ଦିବ୍ୟତୀ। ତ ସେ କୁଆଡ଼େ ଯାଇଛି ରୁହ ଗୋଟେ ସେଣ୍ଟ। ତ କଳାକୁ ଦେଖ। ତ ବାବୁ ଆମର ଲାଜ କରି ସାଡ଼ୁ ମୁହଁ କରିଛନ୍ତି, ଟିକେ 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 ଆଡ଼େ। ଓ ଏଇଟା ହିତିକ ରୋଶନ ଷ୍ଟାଇଲ ନା, ମଣ୍ଟୁନ ଟିକେ ପିଉଲୁ ବୋଧେ। ତ ଆଗକୁ କ'ଣ ହବ ମୁଁ ତୁମକୁ ଭିଡ଼ିଓ କରି ଦେଖେଇବି। ଏଇଟା ଆମର ଯେଉଁ କ'ଣ ସେଇଟା କହନ୍ତି, ଇଏ ଓଡ଼ିଆରେ କ'ଣ ସେଇଟା କହନ୍ତି, ଇଂଲିଶରେ ତ କଟନ୍ କ୍ୟାଣ୍ଡି। ତ ଏଇଟା ବୁଢ଼ୀ ବୁଢ଼ୀ ଚୁଟି ନା କ'ଣ, ଏଇଟା କହନ୍ତିନି ବୁଢ଼ୀ ଚୁଟି, ଏଇଟା ଧଳା ଧଳାଟାକୁ କୁହାଯାଏ ବୁଢ଼ୀ ଚୁଟି ସିମ୍ପା। ତ ବାବୁ ଆମର ଏଇଟା ନେଇକି ଆସୁଛନ୍ତି, କଟନ୍ କ୍ୟାଣ୍ଡି ରହିଥା। ଖାଇଥିଲୁ 6 ମାସ ତଳେ, 6 ମାସ ତଳେ ଖାଇଥିଲୁ, ଲକଡାଉନ କି ଆଣି ଦେଉଥିଲା ତତେ। ତ ଦି ସାଙ୍ଗ ମିଶି ଖାଉଛୁ ବୁଢ଼ୀ ଚୁଟି। ତ ଏତେ ଭଲ ଜିନିଷ ଆଣିଛି ଖାଏ, ମୁଁ ଭାବିଥିଲି କି ଚକୋଲେଟ୍ ଫକୋଲେଟ୍ କ'ଣ ଆଣୁଥିବ, ଛୋଟ ବେଳର କଥା ମନେ ପକେଇଥିଲା। ଆସେ ବଜେଇଲୁ ବଜେଇଲୁ କ'ଣ ସେଇଟା କହନ୍ତି, ଘଣ୍ଟି ବଜେଇଲୁ, ଘଣ୍ଟି ବାଲାଠୁ ଆଣିଲୁ ଟି, ଘଣ୍ଟି ବଜି ନଥିଲା ତାକୁ ଗୋଟେ ଦେଲୁନି କିଣିକି, ଘଣ୍ଟି ପକେଟରେ ଘୁସିଥିଲା, ବଜେଇ ବଜେଇ ଯିବ ଷ୍ଟାର୍ଟ କରୁଥିଲା। ମେନ୍ ହେଲା ଘଟଣା କ'ଣ କହିଲୁ, ଆଦରେ ଷ୍ଟାର୍ଟିଂରୁ ଥିବ ଫୁଲି ଫାଲିକି, ଫୁଲି ଫାଲିକି ଥିବ, ଯେତେବେଳେ ଖାଇବୁ ଦେଖ ପୁରା ଚୁଇଁଟେ ହେଇଯିବ। ସେ ଆଉ କ'ଣ ଅଛି ତା ଦେହରେ, ଫୁଲିକି ଥାଏ ହେଲା ନଟିଆ ଭିଡିଓରେ ଦେଖିଥିଲି ଯେ ତା କାହାର ଗୋଟେ ସାଇକେଲ ଭାଙ୍ଗି ଦେଇ ମାନେ ଯୋଉ ଚକା କାଟି ଆଣି ବନଉଥାଏ, ନଟିଆ ନ ସନିଆ ଭିଡିଓ ସରି, କେମିତି ବନାଏ ମୁଁ ବି ଜାଣିଛି। ତୁ ଆକୁ ବନେଇବା କଥା ଭାବୁଛୁ ବାସ। ତ ଦେଖିବା ଆଗକୁ। ତ ଏବେ ଦୁଇ ଜଣ ବସି ଭିଡ଼ିଓ ଗୋଟେ ଦେଖୁଛି ୟୁଟ୍ୟୁବରେ, ତ ଚାଲିଛି ଆଉ ଗୋଟେ ଭିଡ଼ିଓ ମସ୍ତି ଯିବ, ଏବେ ଯିବାର ଅଛି ଗୋଟେ ଜାଗା, ସେଇଟା ଗଲେ ଜଣାପଡ଼ିବ। ଏ ବାବା ଏ ପିଲାଟା ଗୋଟେ ଦେଖିଲା ଭଳିଆ ଲାଗୁଛି, ଖାଇବା ପୁରୀ ଜାଣୁ ତ। ମୋ ସାଙ୍ଗ ଗୋଟେ ଅପଲୋଡ କରିଛି ତା ଚ୍ୟାନେଲରେ, ତ ଭିଡ଼ିଓଟା ମୁଁ ଦେଖୁଥିଲି ବସି ବସ।
ହଁ ଖାଇବା ପୂର୍ବରୁ ଆଗ ଫଟୋଟା ଆମ ଏପଟ ସାଇଡ଼ରେ ହେଉଛି ମାନେ ସମସ୍ତଙ୍କ ଘରେ ବି ଯଦି କେଉଁ ଗୋଟେ ବାହାରେ ଖାଇବାକୁ ଗଲୁ ତା ଫଟୋଟା ଉଠେଇବା ସୁନିଶ୍ଚିତ। ସେଇଟା ମୁଁ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଛାଡ଼ିବାର ଅଛି ନା। ମାନେ ଭିଡ଼ ଦେଖିବୁ କେବଳ ତଳ ଫ୍ଲୋର ଯେତିକି, ଏବେ ତ ଖ୍ରୀଷ୍ଟମାସରେ ପ୍ରାୟ ଭିଡ଼ ଦେଖିବୁ ହେଲା, କିନ୍ତୁ ହେଲେ ହଁ କିନ୍ତୁ ହେଲେ ଉପରୁ ପ୍ରାୟତଃ ସବୁ ସେଇ ଯେଉଁ ଖାଇବା ଉପରେ ଯେଉଁଠୁ ଯେଉଁ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଯେତିକି ଅଛି ସେଇଠି ଯାହା ଭିଡ଼, ଆଉ ଗୋଟେ ଗୋଟେ କସମେଟିକ୍ ଜାଗାରେ ଯଦି ଭିଡ଼, ଆଉ ସବୁ ପ୍ରାୟ ଦୋକାନ ଫାଙ୍କା ହିଁ ଦେବି, ଏମିତି ଫାଙ୍କା ପଡ଼ୁଥିବ ଯେ ଦୋକାନଟା ପୁରା ଦୋକାନ ଫାଙ୍କା ଥାଏ ପ୍ରାୟ, ଗ୍ରାଉଣ୍ଡ ଫ୍ଲୋର ଆଉ ଫାଷ୍ଟ ଫ୍ଲୋରଟା ଟିକେ ଭିଡ଼ ସେ ରେଟ୍ ଥିଲା ଭଳିଆ ଥାଏ। ଆଉ ଦେଖ ଉପରେ ମେନ୍ ହେଲା ଲୋକ ପ୍ରାୟ ଯିବେ ଖାଇବା ପାଇଁ, ଉପରେ ଖାଇବେ ଫଟୋ ଉଠେଇବେ, ଆଉ ଗେମ୍ ଯୋଉଟା ଖୋଲୁଛି ବୋଲି ଏବେ ଟିକେ ଛୁଆମାନଙ୍କ ଭିଡ଼ ଚାଲିଛି ପ୍ରାୟ ପ୍ରାୟ ସପିଂ ମଲ୍ ଭିତରେ ଅଛି, ଲାଇଫ୍ ଷ୍ଟାଇଲ୍ ବିଗ୍ ବଜାର ସବୁ ପ୍ରାୟ ଜିନିଷ ଅଛି। ଉପରଟା ତ ରହିଲା କ'ଣ ସେଟା କହନ୍ତି ହଁ ଇଏଟା ମଲ୍ଟା ରହିଲା, ଯୋଉ ହଲ୍ଟା ରହିଲା ସେଟା ରିଟର୍ନ ଘରକୁ ଗଲାବେଳେ ସନ୍ଧ୍ୟାବେଳେ ଫାଙ୍କା ଥିଲା କି ସେତେବେଳେ, ସେତେବେଳେ ପ୍ରାୟ ଫାଙ୍କା ଥିଲା ଖ୍ରୀଷ୍ଟମାସରେ ବି, ତଥାପି ଭିଡ଼ ଥିଲା ମାନେ ସେଇ ଟାଇମ୍ରେ ଅଧିକ ଲୋକ ବି ଆସିବା ଟାଇମ୍ ହେଇଯାଇଥିଲା। ଆମର ଯେଉଁ ସାମ୍ନାଟା ଯେଉଁଟା ଗାର୍ଡେନ୍ ଟାଇପ୍ର ଥାଏ ସେଠି ଭିଡ଼ ଷ୍ଟାର୍ଟ ହେଇଯାଇଥିଲା, ସେଠି କ'ଣ ପ୍ରୋଗ୍ରାମ୍ ପ୍ରୋଗ୍ରାମ୍ ଚାଲିଥିଲା ଗୋଟେ, ଆମେ ଯାଇଥିଲୁ ଖ୍ରୀଷ୍ଟମାସର ପାଖାପାଖି 10 ଦିନ ପୂର୍ବରୁ ଯାଇଥିଲୁ, ତା ଭିଡ଼ିଓଟା ଯାଇଥିଲୁ ସେଇ 3:30 4:00 ବେଳେ ଯାଇଥିଲୁ, ତ ସେ ସବୁ ଦେହ ଭଲ ନାହିଁ ସୋନୁ ସୁଟ ଯୋଉ ଆମର ଓଡ଼ିଆର ବି ପିଲାଟା ଇଏ ନାହିଁ ବା ତାକୁ ଏହି ତୁ ଦେଖିନଥିଲୁ ଇଏରେ 16 କୋଟି ଗୋଟେ ଇଞ୍ଜେକ୍ସନ୍ ରେଟ୍, ତାକୁ ହେଲ୍ପ ହେଲ୍ପ ଦରକାର ବାସ୍, ଆଉ କ'ଣ ଏତେ ସାରା ଅଛନ୍ତି ଦେଶରେ ଲୋକ ସମସ୍ତେ ଯଦି 10 ଟଙ୍କା 10 ଟଙ୍କା ମିନିମମ୍ ଟଙ୍କାଟେ 2 ଟଙ୍କା 5 ଟଙ୍କା ଦେଲେ ବି ସେ ହେଇଯିବ ଆରାମସେ, ଚାଲିଛି ତଥାପି କେତେ ଦିନ ହେଲାଣି ସବୁ ଚାଲିଛି। ମେତା ଫେତା ମନ୍ତ୍ରୀ ଯେତିକି ହେଲ୍ପ କଲାଣି ଏମାନେ ସବୁ ମିଶି ମାସି ଚଲେଇଛନ୍ତି ତାଙ୍କ ହେଲ୍ପ। ଫାଇନାଲି ଆମେ ସାଙ୍ଗର ମୋର ବସିଛୁ, ବାସ୍ ଖଟି ଚାଲିଛି, ଯଦି ଆଗକୁ ଏବେ ଯିବାର ଅଛି ଯଦି ଭିଡ଼ିଓରେ ମୁଁ ଆଡ଼୍ କରିବି, ତଥାପି ଦେଖିବା ଯଦି କୁଆଡ଼େ ଗଲି ଆଡ଼୍ କରିବି, ଏଇଟା ଯେହେତୁ ଫାର୍ଷ୍ଟ ବ୍ଲଗ୍ ଥିଲା ମୁଁ ବେଶୀ ବି ସମୟ ନେଇପାରିବିନି, ତ ଆଗକୁ ଏମିତି ଭିଡ଼ିଓ ବ୍ଲଗ୍ ଆସିବ ତ ମୋ ଚ୍ୟାନେଲ୍କୁ ଏମିତି ସବସ୍କ୍ରାଇବ୍ କରି ରଖିଦେଇଥାନ୍ତୁ, ବେଲ୍ ଆଇକନ୍କୁ ବି ଦବାଇ ଦେଇଥାନ୍ତୁ, ଯାଇକି ମୋ ଭିଡ଼ିଓଟା ଯେତେ ଜଲ୍ଦି ଅପଲୋଡ଼୍ ହେଲେ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ, ତ ଲାଇକ୍ ସବସ୍କ୍ରାଇବ୍ ମୋ ଏଇ ଭିଡ଼ିଓ କରନ୍ତୁ, ଯେତେକୁ ଯେତେ ସେୟାର୍ କରନ୍ତୁ, ବାସ୍ ଏମିତି ମସ୍ତି ପାଇଁ ଗୋଟେ ଛାଡ଼ୁଛି, ଦେଖିବା ଭିଡ଼ିଓ କୁଆଡ଼େ ଯାଉଛି, ଆମର ଡେଲି ଭିଡ଼ିଓ ଚାଲିବ ବ୍ଲଗ୍, ତ ରଖୁଛି। ଫାଇନାଲ୍ ଡିସିସନ୍ ହେଲା ନୂଆ ବର୍ଷକୁ ଟିକେ ଯାଉଛୁ, କ'ଣ କେମିତି କାମ ଚାଲିଛି ଦରକାର ଅଛି, ତ ଯାଉଛୁ ବାଟରେ ଯାଉଛି, ଅଲରେଡ଼ି ମୋ ସାଙ୍ଗମାନେ ଆଗରେ ଯାଉଛନ୍ତି, ଆଉ ତା ସହିତ ଆହୁରି ଗୋଟେ ନୂଆ ସାଙ୍ଗ ଆସିଗଲାଣି, ମୋ ଛୋଟ ସେଇ ମୋ ଛୋଟ ଘର ସାଙ୍ଗ, ଇଏ ମୋ ପଛରେ ଯିଏ ବସିଛି ମୋ ଭାଇ ହେବ, ମାନେ ମୋ ମାଇଙ୍କ ପୁଅ ହେବ, ଆଉ ଆଗରେ ମୋ ଦୁଇ ସାଙ୍ଗ ଯାଉଛନ୍ତି ଆଉ ପୁଅ ଦେଖୁ ଆଗରେ ଦୁଇ ସାଙ୍ଗ ଯାଉଛନ୍ତି, ଆଉ ଗପ ମାରି ମାରି ଚାଲିଛନ୍ତି ଆଉ।